ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଯେ ଗୁରୁବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ବ୍ୟବସ୍ଥା କୋଭିଡ଼୍ ପାଇଁ ପ୍ରସ୍ତୁତ ରହିଛି ସ୍ୱତନ୍ତ୍ର ବେଡ଼୍ ରଥଯାତ୍ରା ପାଇଁ ସିସି ଟିଭି ନଜରରେ ପୁରୀ ସହର ସବୁ ଗାଡ଼ି ଏବଂ ବ୍ୟକ୍ତିଙ୍କ ଉପରେ ରଖାଯାଉଛି ନଜର ବିଧାନସଭା ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲା କମିଶନରେଟ୍ ପୋଲିସ୍ ପାଞ୍ଚ ଦିନ ପର୍ଯ୍ୟନ୍ତ ଭିଜିବ ସାରା ରାଜ୍ୟ ଚବିଶ ଘଣ୍ଟା ମଧ୍ୟରେ ଏଗାର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଜାରି ହେଲା ୟେଲୋ ୱାର୍ଣ୍ଣିଂ ଆସନ୍ତା ଚାରି ତାରିଖରୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଜେଇ ଅନୁଷ୍ଠିତ ହେବ ଯାହା ଆଠ ତାରିଖରେ ସରିବ ଦେଶରେ ବେଲାଦାମ୍ କରୋନା ଚବିଶ ଘଣ୍ଟାରେ ଅଠର ହଜାର ପାର ହେଲା ସଂକ୍ରମଣ ଅଣଚାଳିଶ ମୃତ କହ୍ଆ ଲାଲଙ୍କ ଘରେ ପହଞ୍ଚି ଏକାବନ ଲକ୍ଷ ଟଙ୍କା ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଦୁଇ ପୁଅଙ୍କୁ ସରକାରୀ ଚାକିରି ଦେବା ପାଇଁ ପ୍ରତିଶ୍ରୁତି କନ୍ୟାଲାଲଙ୍କ ସହିତ ଛିଡ଼ା ହେଲା ପୁରା ଦେଶ ପରିବାର ପାଇଁ ଚବିଶ ଘଣ୍ଟାରେ ସଂଗ୍ରହ ହେଲା ଏକ ଦଶମିକ ତିନି ସାତ କୋଟି ଚାନ୍ଦା ସନ୍ଧ୍ୟା ସାତଟାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଫଡ଼ନାବିସ୍ ବିଦ୍ରୋହୀ ଏକନାଥ ହେବେ ଡେପୁଟି ମହାରାଷ୍ଟ୍ର ମୁମ୍ବାଇ ପ୍ରତି ପରିବାରରେ ଜଣେ ବ୍ୟକ୍ତିଙ୍କୁ ମିଳିବ ରୋଜଗାର ଘୋଷଣା କଲା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବିକାଶ ପାଇଁ ସରକାର ସଂକଳ୍ପବଦ୍ଧ କହିଲେ ମୋଦି ମାଟି ଅତଡ଼ା ଖସି ଭାଙ୍ଗିଲା ସେନା କ୍ୟାମ୍ପ ମାଟି ତଳେ ପୋତି ହୋଇଛନ୍ତି ତିରିଶରୁ ଅଧିକ ଯବାନ ସାତ ମୃତଦେହ ଉଦ୍ଧାର ଇମ୍ଫାଲ ପତ୍ନୀଙ୍କ ଭରଣ ପୋଷଣ ସମ୍ପୂର୍ଣ୍ଣ ଦାୟିତ୍ୱ ନୁହେଁ ପରିସ୍ଥିତିରେ ପରିବର୍ତ୍ତନ କରିହେବ ହାଇକୋର୍ଟ ଆଜି ସନ୍ଧ୍ୟାରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ତିନୋଟି ସିଙ୍ଗାପୁର ଉପଗ୍ରହ ସହ ପିଏସ୍ଏଲ୍ଭି ସି ଫିଫ୍ଟି ଥ୍ରୀ ଯାନ ଉତ୍କ୍ଷେପଣ କରିବ ମହାକାଶରେ ଚନ୍ଦ୍ର ସହ ପିଟି ହେଲା ରହସ୍ୟମୟ ରକେଟ୍ ସୃଷ୍ଟି ହୋଇଛି ଦୁଇଟି ଗାତ ୟୁକ୍ରେନ୍ ପାଇଁ ବାହାରିଲେ ଜି ସେଭେନ୍ ଦେଶ କହ୍ୟାଲାଲଙ୍କ ନୃଶଂସ ହତ୍ୟାକୁ ନେଇ ଜାତିସଂଘରେ ନିନ୍ଦା କହିଲେ ଶାନ୍ତି ହେଲାଣି ସ୍ୱପ୍ନ ଶେଷରେ ଆଜିର ଅନୁଚିନ୍ତା ଓ ଆପଣଙ୍କ ମତାମତ ଆସନ୍ତାକାଲି ଆପଣମାନେ ରଥଯାତ୍ରା କେମିତି ଦେଖିବେ ଘରେ ଟିଭିରେ ନା ପୁରୀ ଯିବେ ନା ଅନ୍ୟ କୌଣସି ଉପାୟରେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଲେଖନ୍ତୁ କମେଣ୍ଟ ବକ୍ସରେ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ରଖୁଛି ନମସ୍କାର